କଣ କହିଲା କଣ ସାଉଣ୍ଡ ହେଲା ଓ ସେଇପଟେ ଲାଇଟ୍ ମାରିଲ ପଳିଆସରି କୁଆଡ଼େ ଗଲା ବେଲା କୁଆଡ଼େ ଗଲା हाय हेलो नमस्कार जय जगन्नाथ जय महाकाल जय माँ भवानी मु शशि आसीगली मु मो टीम सहित जय महाकाल ब्लॉक रो आज आ गोटे नुआ हंटेड प्लेस जोटिकी ये आमर जो कारगिल युद्ध जोटा होता कि 1999 मसीह जे कि मरते आमर किए से गंगाराम दास आम ओडिशा भितर आ बालेश्वर डिस्ट्रिक्ट से भी यही शव संस्कार होता भी जहाँ भी होता ସେଇଟା ଆପଣଙ୍କୁ ଆମେ ସେଇ ମଶାଣିଟା ଆମେ ଆପଣଙ୍କୁ ଡିଟେଲ୍ସ ଆଜି ବୁଲିକି ଦେଖେଇବୁ ପ୍ରକୃତରେ ଏ ଜାଗାର ସେଭଳି କିଛି ଅଛି କି ନାହିଁ ଆଉ ଯାହା ବି ହେଉ ସେଇ ମଶାଣିରେ ବି ଆଉ ବହୁତ କିଛି ଆକ୍ଟିଭିଟିଜ୍ ହୁଏ ଯେଉଁଟାକି ଆମେ ଆଜି ସେଟାକୁ ଆମେ ଆପଣଙ୍କ ପାଖରେ ଏକ୍ସପ୍ଲୋର କରିବୁ କି ଆପଣମାନଙ୍କୁ ଆମେ ଡିଟେଲ୍ସରେ ଦେଖେଇବୁ ଆଜି ଆମର ଦୁଇ ଜଣ ଆମର ଷ୍ଟାଫ୍ ନାହାନ୍ତି ଯେହେତୁ ଆମର ଲୋକାଲ ପିଲା ଅଛନ୍ତି ଉମେଶ କୁମାର ସିଂହ उमेश भाई उमेश सिंह आम सहित अच्छे समीर सार कैमरामैन रमेश कुमार बेहरा से आम सहित मो बाहन छाड़ू से कथा जहाँ भी हो उमेश भाई आपण कहवा अनुजाई आगु आगु आस कहवा जहाँकि आम ए पाखे लोकाल मैंने लोकालिटी कहवा ना लोकाल पिला हिसाब से कहगले जी कि उमेश भाई अच्छा आज मो बड़ भाई हिसाब से ताकू पचारे भाई ये एरिया कौन किमित गला बेले कि माने बाटर किए छिड़ा हुए कि डाके कि कौन साउंड शुभे जहाँकि कहे उमेश भाई तापर भाई आम आगू जा मशाणी तापर आपको डिटेल्सटा आम देखू आपड़ भी जापर प्रकृत हंटेड प्लेस कि एटा नॉर्मल प्लेस उमेश तुम टे कह कौन तुम तो ये हाय मु उमेश चंद्र सिंह जी यहीटिकार बासिंदा मुझे आम बहु लोक भ्यू अच्छी जे ये राति देखा दिखती माने बाहरती प्रकृत बाहरती लोक कहवा अनुजाई ए जगार बाहर तुम के हाबुड़ी तुम के मु तो केबे हाबुड़ी ना रिव्यू को आम प्रमाण करने ए जगह को आसी ठीक टाइम टे के बर्तमान देखी दिखाँ सर ये मो मोबाइल तो नहीं देख लो प्रकृत रियल टाइम भाई हम रियल टाइम गूगल टाइम देखी दिखाँ नॉर्मल टाइम देखो तुम कैमरा देखा ना मत कहू टाइम देखा लगे ना देखो टाइम देखा बर्तमान टाइम टा क्लियर हाँ देखा गला 12:35 बर्तमान तुम गूगल समय कहून तुम 12:35 बर्तमान 12:35 भाई आम रात 12:35 भालू भाई 9:30 नुहे कि 7:30 नुहे आसतु जा आग को देखा जय महाकाल जय महाकाल जय माँ भवानी जय माँ भवानी श्मशान टा भाईटा आम फास्ट एंट्री कले बर्तमान भीतर को आउर बहुत किसी अच्छे हांटा को देखु बर्तमान स्टार्टिंग करूँ स्टार्टिंग रू आम ये जिन देखिलु देखा आगू कौन कौन अच्छी एरिया पूरा रही जाओ एत जल्दी आगू जाओनी पूरा धीरे धीरे अरे भाई रे कि जगह रे ये पशु पशु एत जिनस की जगह ये की प्रकार हाँ यहाँ एक्चुअली कहते पूरा माने जो आम 11 दिन 12 दिन जिस कौन से जिस हाँ आसत भाई आम आगू को जा डिटेल्स आपको देखो
ଆରେ ଗୋଟେ ସାଉଣ୍ଡ ହେଲା ତମେ ଶୁଣିଛ? ହଁ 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 ଗୋଟେ ଶୁଭିଲା କ'ଣ ସାଉଣ୍ଡ ଗୋଟେ ଆସିଲା। ମାନେ ଗୋଟେ ଗୋଟେ ବଡ଼ଜୁର ଜଣେ କିଏ ନିଶ୍ୱାସ ମାରିଲା ବେଳେ ସାଉଣ୍ଡ ହେଲା। ଟିକେ ପଛେ ଆସ, ଟିକେ ପଛେ ଆସ। ପଛେଇବା କ'ଣ ପାଇଁ? ବଡ଼ଜୁର ସାଉଣ୍ଡ ହେଲା କି ଗୋଟେ ସାଉଣ୍ଡ ଏବେ ବି ଧୀରେ ଧୀରେ ହଉଛି ହଉଛି ନା? ହଁ। ଆରେ ଆଉ ଆଉ ଗୋଟେ କଥା, ତମେ କହୁଛ ଜଙ୍ଗଲ ଅଛି, ଆ ପଛପଟେ କୋଉ ଯା ଜଙ୍ଗଲ? ପରେ ୟା ପଛପଟେ ପୁରାପୁରି ଫୁଲ ଜଙ୍ଗଲ ଅଛି। ଇଏ ପଛପଟେ ୟା ପଛପଟେ ରାସ୍ତା କୋଉ ପଟେ? ରାସ୍ତା ଆଗ ଅଛି। ଆସନ୍ତୁ ଭାଇ। ଭାଇ ଆମେ ସେ ଜଙ୍ଗଲକୁ ନେଇକି ଯାଉଛୁ ଯେଉଁ ପଟେ କି ତ ମଶାଣି ଆରମ୍ଭ, ଯେଉଁଟାକି ଜଙ୍ଗଲରେ ଅଛି ବହୁତ ବଡ଼ ମଶାଣି, ଯେଉଁଟାକି ଆପଣଙ୍କୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଆସନ୍ତୁ ଦେଖିବା। ବାଉଁଶ ଆରେ ଭାଇ ଆମେ ଟୋଟାଲ ବୁଲୁଛନ୍ତି ମଶାଣିରେ, ପୁରା ଟୋଟାଲ ବୁଲୁଛନ୍ତି ମଶାଣି, ପୁରା ମଶାଣି ରାତି ବୁଲି ଜାଗାଟା ଆମେ ଦିନରେ ମେନ୍ କଥା ଆମେ ଦିନରେ ରିଭ୍ୟୁ କରିନାଉ କି କିଛି। ଭାଇ ଆମେ ବି ଏବେ ବି ସେଇ ମଶାଣିରେ ଅଛୁ ଭାଇ। ଆମେ କ'ଣ ପଇଲା, କ'ଣ ସାଉଣ୍ଡ ହେଲା? ଓ ସେଇପଟେ ଲାଇଟ୍ ମିଲ ସେଇପଟେ ଝମ୍ପୁଣି ସାଉଣ୍ଡ ହେଲା। ହଁ ହଁ ହଁ। ଆରେ ବାବା ରେ ବାବା, କି ଜାଗାରେ ଆମେ ଜାଣିପାରୁନାହାନ୍ତି। ଆରେ ଆମେ ପୁରା ମଝା ମଝିକି ପଳେଇ ଆସିଲେଣି। ଆରେ ମିଟରଟା ଆଣିଥିଲ ନା? ହଁ ମିଟର ଦେଖିଲା। ଏଟା ପକେଇଲା ନା? ଆରେ ଭାଇ ଟିକେ ପଛେଇ ଯାଅ। ଆରେ ମିଟର ତ ଜଳୁନି। ଫାଷ୍ଟ ଜଳିଲା, ତାପରେ ଚଳିଲା, ତାପରେ ବନ୍ଦ ହେଇଗଲା। ଟିକେ ଭିତର ଆଡ଼କୁ ଯିବା। ଭିତରକୁ ଯିବା ନିଶ୍ଚିତ କହୁଛି। ମୁଁ ଜାଣିପାରୁଛୁ ନା କିଛି ଘଟଣା ଜାଗାଟା ପୁରା ମାନେ ଆମେ ଏଇଠି ଛିଡ଼ା ହେଇଛି ନା, ଆମ ପାଖରେ ମୁଁ କଥା ହଉଛି, ସେ ପାଖରେ ମୁଁ ଜାଣିନାହିଁ ବୋଲି ଝମ୍ କିସ ଗୋଟେ ସାଉଣ୍ଡ ହେଲା, କିସ ହେଲା। ଭାଇ ଆସନ୍ତୁ, ଆପଣ ଟୋଟାଲ ଡିଟେଲ୍ସଟା ଦେଖଉଛି। ଦେଖନ୍ତୁ ଜାଗାଟା ଏଇଠି ବେଲା ପଡୁଛି। ରମେଶ ବେଲା ପାଖକୁ ଯାଉନା ଦେଖନ୍ତୁ। ନୂଆ ଜିନିଷ ଗୁଡ଼ା ପଡୁଛି, ମାନେ ସେ ଲୋକ ୟୁଜ୍ କରୁଥିବା ଜିନିଷ ସବୁ ଏଠି ପଡିଛି। ସବୁଟା ନୂଆ ଜିନିଷ ପଡିଛି। ମୁଁ ଏବେ ବି ମିଟର ଅନ୍ କରୁଛି। ଏଇଟା ରିସେଣ୍ଟ ଯାଉନା, ଏତେ ପାଖକୁ ଯାଉନି। ଆରେ ରମେଶ ସାର୍, ଆଜ୍ଞା, ଏ ପୁରା ମାନେ ଏବେ ରିସେଣ୍ଟ ହେଇଛି ଏସବୁ ଜିନିଷ। ନା ସାଉଣ୍ଡଟା ହେଇକି ପଳେଇଲା ସେପଟେ ଆଡ଼କୁ, ସାଉଣ୍ଡଟା ହେଇକି ସେପଟେ ଆଡ଼କୁ ପଳେଇଲା। ବର୍ତ୍ତମାନ ସେଥିପାଇଁ ମିଟରରେ କିଛି ରିଡ଼ିଂ ଆସୁନି। ଫାଷ୍ଟ ରିଡ଼ିଂ ଆସୁଥିଲା। ଫାଷ୍ଟ ଯୋଉଟା ବି କହିଲ, ଫାଷ୍ଟ ଟାଇମ୍ ପାଇଁ ଠିକ୍ ରିଡ଼ିଂ ହିଁ ହେଉଥିଲା, ତାପରେ ହିଁ ବନ୍ଦ ହେଇଗଲା। ଆରେ ଏଇ ପାଖକୁ ସାଉଣ୍ଡ ଟାଇମ୍ ମୋତେ ଲାଗିଲା କି ମାନେ କି ବାଡ଼େଇ ଦେଇକି ଯାଇକି ଦୌଡ଼ିକି ପଳେଇଲା। ତମେ ମୁଁ କହିଲି କି ଗୋଟେ ଝଣ କି ଝାଞ୍ଜ ବାଡ଼େଇଲା ବେଳେ ହିଁ ସାଉଣ୍ଡ ହେଲା। ଦେଖିଲା ବେଳକୁ ସେ ବେଲାଟା ପଇଲା ବୋଧେ। ପଳିଆସରି କୁଆଡ଼େ ଗଲା? ବେଲା କୁଆଡ଼େ ଗଲା? ବେଲାଟା କୁଆଡ଼େ ଗଲା? ବେଲା ନାହିଁ, ଆରେ ଭାଇ ବେଲା ନାହିଁ, ଏଇ ଖାଲି ଯାହା ପଡୁଛି ଭାଇ। ବେଲା ନାହିଁ। ବେଲା କୁଆଡ଼େ ଗଲା? ବେଲା କୁଆଡ଼େ ଗଲା? ଭାଇ ହଁ, ବେଲା ନାହିଁ। ବେଲା କୁଆଡ଼େ ଗଲା? କି ଜାଗା ଆଣିଲୁ ଏଇ ଭାଇ? ବେଲା ନାହିଁ ଭାଇ ଖତରନାକ ଜାଗାରେ। ସମୀର, ବେଲା କୁଆଡ଼େ ଗଲା? ସମୀର ଭାଇ, ମୁଁ ଏତେ ଜାଗା ବୁଲିଲି, ମତେ ଏଭଳିଆ ଡର ଲାଗେନି।
ଏ ବେଲା ବାଡ଼ଉଛି କି ଭୂତ ଇଏ ମୋ ବାଳ ଇଏ ମୋ ବାଳ ଚାଲ ପଳେଇବା ମୁଁ କହୁଛି ଚାଲ ପଳେଇବା ଦରକାର ନାହିଁ ଚାଲ ଭାଇ ଏଇଠି ଆଗକୁ ଭାଇ ଆଗକୁ ଆସିଲା ତମେ ଭାଇ ଲୋକାଲ ପିଲା କହୁଛ ଇଏ କେବେ ଜଳା ହେଇଥିଲା ଏଇଟା ଏଇ ଜଳା ହେଇଛି କେବେ ଜଳା ହେଇଥିଲା लगभग 2 दिन तले जड़ा होता देखिए अंगार केते परिमाण यदि पड़ी ଖତରନାକ ଜାଗାରେ ନେଇକି ଆସୁଛୁ ଆମର ନିଆଁ କମି ନଥିବ ଭାଇ ଆସନ୍ତୁ ଭାଇ ଭାଇ ଯିବା ଆପଣ ଭାଇ ଏପଟେ ଯିବାନି ଚାଲ ଏପଟେ ବୁଲିକି ଯିବା ଦରକାର ନାହିଁ ଆମେ ଚାଲ ରିକ୍ସ ନବାନି ଜମା ରିକ୍ସ ନବାନି ଭାଇ ଆମେ ଏତେ ପର୍ଯ୍ୟନ୍ତ ରହିଲୁଣି ଏ ଜାଗାରେ ଭାଇ ଯାହା ବି ହଉ ଭାଇ ପ୍ରଥମ ଥର ଭାଇ ଦେଖିଲୁ ଭାଇ ସେ ବେଲା ନାହିଁ ପ୍ରଥମ ଫାଷ୍ଟ ଆସିଲେ ଦେଖିଲୁ ଗୋଟେ ବେଲା ପଡ଼ିଥିଲା ମଗ ଯାହା ବି ସବୁ ପଡ଼ିଥିଲା ଭାଇ ପିଲା ସେ ବେଲା ଥର ସାଉଣ୍ଡ ହେଲା ଭାଇ ମୋତେ ହାଲକା ଶୁଭା ହେଇଥିଲା କି ଭାଇ ମାନେ କହିଲେ କି ବେଲାଟା ବହୁତ ସାଉଣ୍ଡ ହେଉଛି ମୁଁ ତାପରେ ସେ ବେଲା ଥିଲା ଭାଇ ତାପରେ ବେଲା ଆଉ ତ ସାଉଣ୍ଡ ନା ସେକେଣ୍ଡ ଟାଇମ୍ ପାଇଁ ବେଲା ନାହିଁ ଭାଇ ଯିବା ମିଟର ଭାଇ ଫାଷ୍ଟ ଟାଇମ୍ ପାଇଁ ରିଡ଼ିଂ ଦେଲା ସେକେଣ୍ଡ ଟାଇମ୍ ପାଇଁ ମିଟର ବି ରିଡ଼ିଂ ଦେଉନି ଟିକେ ରୁହ ସଁ ସଁ କ'ଣ ଗୋଟେ ସାଉଣ୍ଡ ହେଲା ସଁ ସଁ କ'ଣ ଗୋଟେ ସାଉଣ୍ଡ ହେଲା बहुत ଯେତେବେଳକୁ ଆମେ ଯିବାନି ମୁଁ ଜାଣିଛି ଏ ଶ୍ମଶାନର ରହସ୍ୟ ମୁଁ ତୁମକୁ ସେଥିପାଇଁ ବାରମ୍ବାର ମନା କରୁଛି ଆମେ ଯିବାନି ପଳେଇ ଚାଲ ଅଳ୍ପ କିଛି ଦେଖିକି ପଳେଇ ଯିବା ଦର୍ଶକମାନେ ସିନା ଆମ ଇଏକୁ ଭିୟୁକୁ ଦେଖିବା ପାଇଁ ଚାହୁଁଛନ୍ତି ମୁଁ କହୁଛି ଯିବାନି ଆରେ ତମେ ମତେ ଗୋଟେ କଥା କଲ ତମ ଲୋକାଲ ପିଲା ତମେ ଡରିବ ଆମକୁ ଡାକି ଦେଇକି କହିଦେଲ କି ଭାଇ ଏଇ ଜାଗାକୁ ଆସ ଭାଇ ଏଇ ଜାଗାରେ ଭାଇ ଅଛି ଇଏ ଅଛି ଆମେ ଦେଖିବା ତମେ ଯଦି ନ ଯିବ ଆମେ ଭାଇ କେମିତି ଗୋଟେ ଯିବା କଥାକୁ କ'ଣ କରିବି ମୁଁ ଜାଣିଛି ଏ ବିଷୟରେ ତମେ କିନ୍ତୁ ଜାଣିନାହ ନା ଆଉ ଗୋଟେ ଭାଇ ଆଉ ଗୋଟେ ମୁଁ କ୍ୟାଣ୍ଡେଲ ତମେ ଯୋଉ ଜାଗା କହୁଥିଲ ମୁଁ ସେ ଜାଗାରେ ବସି ଆଣିଛି କ୍ୟାଣ୍ଡେଲ ଆଣି ଜାଳିକି ବସି ଡାକିବା ପାଇଁ ଆତ୍ମା କ୍ୟାଣ୍ଡେଲ ଜାଳି ବସିବା ପାଇଁ ତାହେଲେ ତୁ ଗୋଟେ କଥା କହୁଛୁ ମୁଁ ରହିବିନି ତମେ ତମ କର ସେଇଟା ତମେ ଆଣିକି କ'ଣ ସାଉଣ୍ଡ ହେଲା ଗୋଟେ ଦେଖୁଛୁ ନା ମୁଁ ମନା କରୁଛି ବାରମ୍ବାର ସେଇଥିପାଇଁ ଯିବାନି ହଁ ବାସ୍ କାଚ ଆଡ଼େ କହୁଛି ତମେ ବୁଝୁନ ଯିବା ଦେଖିବା ମୁଁ ତ ମନା କରୁଛି ନା ଯିବାନି ଆମେ ଆସିଛନ୍ତି ଆମେ ଦେଖିବା ଆମେ ଯାହା ବି ଦି ଦିନ ଭାଇ ସାଉଣ୍ଡ ମଝିରେ ଏଭଳି କ'ଣ ମୁଁ କହିଲିନି ସେତେବେଳେ ସାଉଣ୍ଡ ହଉଛି ବୋଲି ମୁଁ ବାରମ୍ବାର ମନା ଗୋଟେ କରୁଛି ନା ଯେମିତି ଯିବାନି କାଚ ଯେମିତି ଦି ଚାରିଟା କାଚ ବାଡ଼େ କ'ଣ ସାଉଣ୍ଡ ହେଲେ ମୁଁ ତ ସବୁବେଳେ ମନା କରୁଛି ସେଇଥିପାଇଁ ଡାକି ଆଣିକି ଯିବାନି ମୋ ଡର ଲାଗୁଛି ମତେ ମୁଁ ଜାଣିଛି ଏ ବିଷୟରେ ତମ ଏଇଠି ଲୋକ ତମେ ଆଉ କ'ଣ ଡାକିଛ ଭାଇ ଛାଡ଼ନ୍ତୁ ଭାଇ ଯାହା ବି ହଉ ଆମେ ଆଗକୁ ଯିବା ଡିଟେଲ୍ସଟା ଆମେ ଦେଖିବା ଏବେ ଟିକେ ରୁହ ମିଟରଟା ଅନ୍ କରିଥାଅ ମିଟର ଭାଇ ଏପର୍ଯ୍ୟନ୍ତ ଜଳୁନି ଭାଇ ମୁଁ ମିଟର ଅନ୍ ଅଛି ଭାଇ ଆଗକୁ ଆସନ୍ତୁ ଯିବା ଆପଣ ମୋତେ ଗୋଟେ କଥା କହିଲେ ଏ ଜଙ୍ଗଲ ଅଛି କେତେ ବାଟ ପରେ ଜଙ୍ଗଲ ଏଇଟା ବହୁତ ବର୍ଷ ମନେ ଜଙ୍ଗଲ ଆସନ୍ତୁ ଯିବା ଭାଇ ଦେଖିବା ଭାଇ ଆସନ୍ତୁ ଭାଇ ଦେଖନ୍ତୁ ତମେ ଯୋଉ ସାଉଣ୍ଡ ଶୁଣୁଛ ଏଇ ତମେ ପାଖକୁ କାହିଁ ଯାଉଛ ମ ଏଇଠି ଯାହା ବି ତମେ ପଳେଇ ଆସ ପାଖ ତମ ପାଖକୁ ତମେ ଯାଅନି ପାଖକୁ ବାବାରେ ବାବା କି ଜାଗାରେ ସେପଟେ ଦେଖ ଆରେ ମତେ ସାଉଣ୍ଡ ହେଲା ହିଁ ଏଇ ଇଆରି ଭିତରୁ ହିଁ ସାଉଣ୍ଡ ଆସିଲା ହେଲା କି ମତେ ଆରେ ଜୁମ୍ କଲ ମନା କରୁଛି ଭାଇ ଆମେ ଯିବାନି ବୋଲି ରମେଶ ସାର୍ ଆମ କ୍ୟାମେରା ଫୋକସ୍ ହଉଛି ଏଇ ଆଉ ଜୁମ୍ ଦେଖିଲେ କି ଗଛ ପଛ ପଟେ କିଏ ସବୁ ଲାଇଟ୍ ଅଫ୍ କଲା ରାହୁଲ ତମ ଲାଇଟ୍ଟା ମାରୁଥିବ ରାହୁଲ ତମ ଲାଇଟ୍ ମାରୁଥିବ ଆରେ ଜୁମ୍ କରନି ଆରେ ନର୍ମାଲ ମାର ଆରେ ଭାଇ ଦେଖ ତ ଏଇ ଗଛ ପଛ ଦେଖିଲେ ଠିଆ ହେଲା ପରେ ଠିଆ ହେଇକି ଦେଖ ଆରେ ପୁରା ଦେଖ ନଈ ଠିଆ ହେଲା ପରେ ହଁ ମୁଁ ମନା କରୁଛି ଯିବା ପାଇଁ ଚାଲିଗଲା ଭାଇ ଜୁମ୍ କର ଆରେ ମୁଁ ମନା କରୁଛି ନା କ୍ୟାମେରାରେ ଭିଜୁଆଲ ହଉଛି ଯିବାନି କ୍ୟାମେରା ଆସୁଛି କ୍ଲିୟର ଆସୁନି କ୍ଲିୟର ଆସୁନି ଆଗକୁ ଯିବା ନା ଭାଇ ମନା କରୁଛି ଯିବାନି ଭାଇ ମିଟର ବନ୍ଦ ହେଇଗଲା
अरे मीटर दो भाई मीटर दो ଦେଖିବାର ଅଛି ଯିବା ଆଗକୁ ଏ ମିଟରଟା ଅଫ୍ କରିଦେବା ମନା କରୁଛି ଯିବାନି, ତମେ ମାନେ ବୁଝୁନ। ନାଇଁ ସେ ଅଛି ଯଦି ଅଛି ଯଦି ଦେଖିନ अरे भाई मुझे सतता कौच एपर्त मैं क्या देखी नी ये मुझे फाइनाल कथा भाई भाई आप देखते लोकेशन देखते केते हंटे लोकेशन टोटाल भाई मशाणी ताकू भाई टोटाल बाउंस बण तापर अच्छी पुणी आउ जंगल जहाँ भी अच्छे आप डिटेल देखू टोटाल भाई अरे तुम भाई तो आसुन तुम जीवानी कोई पछ ଯିବାନି, ମୁଁ କହୁଛି ମୋ କଥାଟା ଶୁଣ। भाई टोटाल आप देखो भाई ये भिडियो टोटाल भाई ଲାଇଟଟା ବୁଲା ମୁଁ ଦେଖେଇ ଦଉଛି ଭିଉଟା हाँ जो पाद पकड़ से काट पड़े भाई ଯୋଉଠି ଦେଖିବୁ କାଠ ପଡୁ। अरे शक्तिशाली ये बुकुरी भाई फेर है सर वही झूम गोला भाई से साउंड आगे ଦେଖିବା ପାଇଁ ମନା କରୁଛି, ଦେଖ ତୁମେ ହିସାବ ଦେଉଛ। भाई जीवानी आगू भाई आगू बहुत भाई डेंजर अच्छे भाई जीवानी तुम जो बहुत साहस नहीं कर तुम साहस कर मुझे स्टाफ मना कर ଦେଖିପାରୁଛ ନା କେମିତି ସିଚୁଏସନ୍ ଦେଖିପାରୁଛ। ये जो साउंडटा मजे मजे साउंड ସେ କରୁଛି ନା ଖାଲିଟା ହେଇଯିବ ନା ସାଉଣ୍ଡ। अरे मीटर जलुची बंद है मीटर जलुची बंद ମୋଟର କାମ ଦେବନି ସେ। भाई बहुत खतरनाक जगह भाई ये भाई भाई बहुत खतरनाक जगह भाई ये हबनी भाई बहुत किसी अच्छी भाई माने प्रकृति कि आम ये भाई भाई फेर देखो देखो भाई जलुची देखो भाई भाई जलुची भाई बंद है भाई बहुत खतरनाक जगह भाई ମନା କରୁଛି ଯିବାନି। अरे आम आसुन जेहेतु ଦେଖିପାରୁଥିବେ ଜାଗାଟା ଦେଖିକି ଜାଣିପାରୁଥିବେ। जगह जो मैंने देखा देखी सारे आम तो अधिका देखा प्रकृति जो जगह जोड़ा है तुम साउंड शुणी पूरा शुणिदेବି एटा सेकेंड टाइम ହଁ ସେକେଣ୍ଡ ଟାଇମ୍ नुह कि ସେ ଝୁଣଝୁଣ ଟାଇପ୍ର ସାଉଣ୍ଡ हाँ ଯୋଉଟା ଯେମିତି କାଚ ହଲଉଛି काच ଚୁଡ଼ି ଫୁଡ଼ି माने काच न माटी बाड़ेला साउंड जो टाइप से टाइप ସେଇ ଟାଇପ୍ର ଚୁଡ଼ି ଫୁଡ଼ି ହଲିଲା ଭଳିଆ ସାଉଣ୍ଡ ଚୁଡ଼ି ଫୁଡ଼ି ହଲିଲା ଭଳିଆ ସାଉଣ୍ଡ जंगल ଶୀତ ହେଉଛି, हाँ ଆଉ ଶୀତ ହେଉଛି ଆପଣ ଦେଖିପାରିବେନି। ଦେଖନ୍ତୁ ଯେହେତୁ ରୁମ ଟାଙ୍କୁରି ହେଉଛି, ମୁଁ ଜାଣିଛି ଏଠିକା ବିଷୟରେ। କ'ଣ କରିବା ତାହେଲେ କହୁଛୁ ଯିବାନି, କେତେ ଆଡ଼େ ଆସୁଛନ୍ତି ଆଉ ଯିବାନି ନା ଯିବା ଆଗକୁ ଦେଖିଦେବା କାଳେ କ'ଣ ଥିବ बात ସେଇଟା ଭାଇ ତମେ ବୁଝିବାକୁ ଚେଷ୍ଟା କର। ବୁଝିବାକୁ अरे ଚେଷ୍ଟା देखो देखो बहुत तुम मत खतरनाक। मत गोटे कथा कह जहाँ भी हो तुम डाक तुम देखा टोटाल जी आमको टेकी नहीं काखेई नहीं जीव कि काखेई नहीं घर नहीं जाऊना सी ना घर नहीं जाऊ आम काखेई नहीं जाऊ देखिए केते दम अच्छी आम नॉर्मल आस समय तुम किस कौन आम ଦେଖିବା ନା କ'ଣ ଜିନିଷଟା ଜଣା ପଡ଼ିବ आमको आज पर्यटन भिडियो कल आमको किसी असुविधा जहाँ भी मकान किसी असुविधा नहीं କିଛି ଅସୁବିଧା ନାହିଁ चलो सही एक जय महाकाल चलो भाई आस दिया भाई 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 जूम कर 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 जूम पास वाला रे भाई अरे भाई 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 विश्वास करो भाई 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 10-12 फुट होगा ऊंचा भाई कि लोक पशिगला भाई भाई सत कथा अच्छी भाई अरे भाई भाई उमेश भाई अरे भाई ବସିଲା ଭଳିଆ ଦେଖାଯାଉଛି ତୁ ବସିଲା ଭଳିଆ ଦେଖାଯାଉଛି ଧଡ଼ା ଟିକେ ଲାଇଟ୍ ଦେଲା ଜୁମ୍ କଲ ଜୁମ୍ କଲ ଜୁମ୍ କଲ ଜୁମ୍ କଲ ଜୁମ୍ କଲ এই জায়গার ভাই কিଏ ତ ଭାଇ ଭାଇ ବିଶ୍ୱାସ କର ଭାଇ 10-12 ଫୁଟ ଉଚ୍ଚାରେ କିଏ ଭାଇ କିଏ ଗୋଟେ ଜିନିଷ ପାସ୍ କରି ପଳେଇଲା ପ୍ରକୃତରେ ଭାଇ ଏତେ ବଡ଼ ଛାଇ ଭାଇ ମୋ ଜୀବନ କେବେ ଦେଖିନି ଭାଇ ଆଗରୁ ଭାଇ ଏବେ ଫାଷ୍ଟ ଟାଇମ୍ ଦେଖିଲି ମୋ ମୁଣ୍ଡ ଖରାପ ହେଇଗଲା ଭାଇ ତାପରେ ଭାଇ ଆମେ ଏପର୍ଯ୍ୟନ୍ତ ବି ଅଛୁ ଭାଇ ଭାଇ ଆଉ ଗୋଟେ କଥା ଭାଇ କହୁଛି ପ୍ରଥମ କଥା ଭାଇ ଇଏ ପାଖରେ ଭାଇ ଟ୍ରେନ୍ ଲାଇନ୍ ଭାଇ
ପାଖ ଟ୍ରେନ୍ ଲାଇନ୍ ବି ଏଠି ବହୁତ ଲୋକ କଟିଛନ୍ତି, ବହୁତ ଲୋକ ମରିଛନ୍ତି, ଯାହା ବି ହଉ। ତାପରେ ଆଉ ଗୋଟେ ଭାଇ ତମ ଯେଉଁ ପିଲାଟା କହୁଥିଲ ଆମର ଯିଏ ତମେ ଲାଷ୍ଟଙ୍କ କଥା କହିଥିଲେ କି ଯିଏ ପ୍ରଥମ ଶହୀଦ ଦେଇଥିଲେ, ତାପରେ ସିଏ ଆଉ ଗୋଟେ କାହାଣୀ କହିବ କି ସେ ଆମର ଯିଏ ପିଲା ଯିଏ ଅଛି ତମର ଏଇଠିକା ପିଲା ତମ ସେପାଖ ଗାଁ ପିଲା, ତାଙ୍କର ସେଇ ଯେଉଁ ପିଲାଟାକୁ ବି ଆଣିକି ଏଇ ପାଖରେ ଭାଇ ମାନେ ଜାଳିଛନ୍ତି ହେଲା କି ସେଇ ସେ କାହାଣୀଟା ସେ କହିବ। ଗୋଟେ କଥା ହେଉଛି ଭାଇ ଏଠିକାର ଆଉ ଗୋଟେ ଲୋକାଲ ପିଲା ଆସୁଛୁ, ଆମେ ନର୍ମାଲ କହିବାକୁ ଗଲେ ଆମ ଟିମ୍ରେ ହିଁ ଆମେ ଆସୁଛୁ 3 ଜଣ, ଏଇଟା ଲୋକାଲ ପିଲା ହିଁ 2 ଜଣ ଭାଇ। ଆମ ସେଇ ଲୋକାଲ ପିଲା କହିବ ଇଏ ଯେଉଁ ମଶାଣିର ଆଉ ଗୋଟେ ଇନସିଡେଣ୍ଟ ଘଟଣା ଯେଉଁଟାକି ମାନେ ଇଏ ହାଇଲାଇଟ୍ ଘଟଣା ଭାଇ କ'ଣ ହେଇଥିଲା ସେ ଯେଉଁ ଘଟଣା ଯିଏ ଯେଉଁ ମରିଥିଲା ଫାଶୀ ଦେଇ କହିଲେ ଟିକେ ଭାଇ ଏଇ ଗଛ ଆଗରେ ଭାଇ ଫାଶୀ ଦେଇକି ମରିଥିଲା। ସେ ଯେଉଁ ଦେଖିଲ ଯେଉଁ ଧଳା ଛାଇ ଗୋଟେ ଆପଣଙ୍କ ଆଗରେ ଦେଖାହେଲା, ହଁ ମାନେ ଫାଶୀ କ'ଣ ପାଇଁ ଦେଇଥିଲା? ସେ ବାହା ହେଇଥିଲା ଭାଇ, ଇଏ ମାନେ ଭାଇ ସେଠି ଫାଶୀ ଦେଇ ଦେଇଥିଲା ଭାଇ। ଭାଇ। ଆଉ ଏବେ ବି ଭାଇ ଆମେ ଫିଷ୍ଟ କରୁଛୁ ଭାଇ, ଯେତେବେଳେ ନା ହଁ ଭାଇ ଆମେ କଡ଼ା ଫଡ଼ା ଫୁକାଡ଼ି ଦେଉଛି ଭାଇ, ଆମେ ତରକାରୀ ଫକାରୀ କିଛି ରହୁନି। ଏ ଯେଉଁ ବାଲି ପକେଇବା ଘଟଣା କହୁଥିଲ ମୋତେ ଭାଇ ଉପରୁ ଭାଇ ଆମେ 4 ଜଣ ଭାଇ ବସୁଛୁ ଭାଇ, ଛାଟିଲା ଧୂଳା ବାଲି ସବୁ। ଭାଇ ଶୁଣନ୍ତୁ ଭାଇ, ସିଏ ଭାଇ ମୋତେ ଯାହା ବି କହୁଥିଲେ ଇଏ ଜଣେ ଥିଲା କି ଜଣେ ମ୍ୟାରେଜ୍ କରିଥିଲା, ସେ ଯାହା ବି ଜଣେ ମ୍ୟାରେଜ୍ କରିଥିଲା ସେ ତାପରେ ବି ଜଣା ପଡ଼ିଲା ଯେତେବେଳେ ବି ମାନେ ଯାହା ବି ସେ କଥା ଆମେ କହିବା ପାଇଁ ଚାହୁଁଛୁ ଭାଇ, ଯାହା କହିଲେ ନର୍ମାଲ୍ ଜିନିଷ ଯେଉଁ ଜିନିଷଟା ବି କହିଲେ ସେଇ ଟାଇପ୍ର ଭାଇ ଘଟଣା ଘଟିଲା ବୋଲି ସିଏ ଆସି ସୁଇସାଇଡ଼୍ କରିଦେଇଥିଲେ ଏଇ ମଶାଣିରେ ହିଁ। ଏଇଟା ମଶାଣିରେ ଆଗକୁ ଗୋଟେ ଗଛ ଅଛି, ଆପଣଙ୍କୁ ଆସୁନ ଆମେ ଦେଖିବୁ, ସେଇ ଗଛରେ ହିଁ ସୁଇସାଇଡ଼୍ କରିଦେଇଥିଲେ। ଆଉ ତାପରେ ଏମାନେ ଆସିକି ଏଇ ପଡ଼ିଆରେ ବି ଯେତେବେଳେ ଫିଷ୍ଟ କରନ୍ତି ଯାହା ବି କରନ୍ତି ଭଲ ମନ୍ଦ କରନ୍ତି, ସେ ଗୋଟେ ଥର ଫିଷ୍ଟ କରିଥିଲେ, ତାପରେ ଉପରୁ ଥର ବାଲି ଖୋପାଲେ ପାଉଁଶ ଚିକେନ୍ ଫିକେନ୍ ଯାହା ବି ରାନ୍ଧିଥିଲେ ଟୋଟାଲ୍ ଭାଇ ବାଲି କରିଦେଇଥିଲା ହେଲା କି। ସିଏ ଭାଇ ମୋତେ କହୁଥିଲେ, ସିଏ ଭାଇ କହିଥିଲେ କି ଇଏ ଭାଇ କ'ଣ କରେ ଯେହେତୁ ଏଇ 2 ଜଣ ହିଁ ଲୋକାଲ୍ ପିଲା ଅଛନ୍ତି, ଆମେ ତାଙ୍କୁ 2 ଜଣ ସାଙ୍ଗରେ ନେଇକି ଆସିଛୁ ଭାଇ। ଆସନ୍ତୁ ଟୋଟାଲ୍ ସେ ଗଛ ବି ଆମେ ଦେଖିବା। ଆପଣ ଶେଷ ପର୍ଯ୍ୟନ୍ତ ଭାଇ ସସ୍ପେନ୍ସ ରଖିଥିଲେ ଭାଇ, ରିଏଲ୍ କଥାଟା କହିନଥିଲି। ରିଏଲ୍ କଥାଟା ହେଲା, ମେନ୍ କଥା ହେଲା ଇଏ ଭାଇ ଯେଉଁ କଥାଟା କହୁଛି, ଇଏ ଭାଇ ଯେଉଁ କଥାଟି କହୁଥିଲା ସେଇ ଘଟଣା ହିଁ ଆମ ସହିତ ଘଟୁଛି। ଆମେ ଯେତିକି ସମୟ ହିଁ ଆସିକି ବସିଲୁଣି ଯାହା ବି ଆମେ ଦେଖିଲୁଣି ଭାଇ, ମାନେ ହାଣ୍ଡି ପିଟିବା ସାଉଣ୍ଡ କି ଚୁଡ଼ି ଝମଝମ କରିବା ସାଉଣ୍ଡ 2 ଥର ଭାଇ ମୁଁ ଶୁଣିଲି, ମୋର ସମସ୍ତେ ଶୁଣିଛନ୍ତି ଭାଇ। ତୃତୀୟ ସାଉଣ୍ଡରେ ଭାଇ ଆପଣଙ୍କୁ ନିଶ୍ଚୟ ଜଣେଇବି ଭାଇ, ଆଗକୁ ଆସନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଭାଇ ସଅଁସ ସାଉଣ୍ଡ ହେଉଥିଲା, ତାପରେ ଭାଇ ସଅଁସ ସାଉଣ୍ଡ ବନ୍ଦ ଭାଇ ଟୋଟାଲ୍ ଭାଇ ବାଡ଼େଇବା ସାଉଣ୍ଡ ଭାଇ। ଏ ଜାଗା ଭାଇ ହଣ୍ଟେଡ଼, ମାନେ ଏତେ ମାନେ ହଣ୍ଟେଡ଼ ଭାଇ, ମାନେ ଯିଏ ଆସିବା ପାଇଁ ଚାହୁଁଥିବ ଭାଇ ଆମକୁ ଭାଇ କଣ୍ଟାକ୍ଟ ବସ ଆପଣ ନମ୍ବର ଦିଅନ୍ତୁ ଭାଇ। ଆମ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ କିଏ ବି ଦେଖୁଥିବୁ ଯାହା ବି କରୁ ଚାହୁଁଛୁ ଆସିବା ପାଇଁ ଭାଇ, ଇଏ ଲୋକେସନ୍ ଆପଣ ଭାଇ ନମ୍ବର ଦିଅନ୍ତୁ ଭାଇ, ଆସନ୍ତୁ ଦେଖିବେ। ଆଉ ଆପଣଙ୍କ ଏରିଆରେ ଯଦି ସେବା କିଛି ହଣ୍ଟେଡ଼ ପ୍ଲେସ୍ ଅଛି ଭାଇ ନମ୍ବର ଦିଅନ୍ତୁ ଭାଇ, ଆମେ ସେ ଭାଇ ଭିଜିଟ୍ କରିବୁ। ଆସ ସେଇ ଆଗକୁ ଆସ ତମେ ଡରୁଛ କ'ଣ? ତମେ ଲୋକାଲ ପିଲା, ତମେ ଯଦି ଡରିବ ତାହେଲେ ଆମକୁ କାଇଁ ମିନ୍ ନେଇକି ଆସିଲ? କଥାଟା କ'ଣ ଥିଲା, ନିଜ ଗାଁ ନଈ ପର ଗାଁ ମଶାଣି। ଭାଇ ଆଉ କିଛି ସାଉଣ୍ଡ ଟାଇମ୍ ହେଇ ଚାଲି ଗଛରେ ସୁଇସାଇଡ୍ କରିଥିଲେ ଗଛଟା ଆରେ ଏଇ ଗଛ ତା ପାଖକୁ ଯିବାନି ଜମା। ବଡ଼ ଗଛଟା ଏତେ ବଡ଼ ଗଛ କେମିତି ସୁଇସାଇଡ୍ କଲା? ଡାଳ ପ୍ରବଳ ଅଛି, ଡାଳ ଅଛି, ଆମେ ସେଥିରେ ଯିବାନି, ଆମେ ଯିବାନି ଗଛଟା ମାନ। ଆରେ ତମେ କହୁଛ ନା ଆମେ ଯିବା ସେ ଗଛ ପର୍ଯ୍ୟନ୍ତ ଯିବା, ତମେ ଡରିଲେ କିସ ହବ? ତମେ ତ ଗଲେ ସିନା ଜଣା ପଡ଼ିବ କ'ଣ ଜିନିଷଟା। ଆଉ ଗୋଟେ ଜିନିଷ ହେଲା ସେ ଯେଉଁ କହୁଛନ୍ତି ଢେଲା ଫେଲା ପକଉଛନ୍ତି, ବାଲି ଫାଲି ପକଉଛନ୍ତି, ମାନେ ସେଇଟା ଯାଇ ଦେଖିବା ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ତମେ ଲୋକାଲ ପ୍ଲେୟାର ଯଦି ଡରିବ ଗୋଟେ ସାଉଣ୍ଡ ହେଲା ଗୋଟେ ଢୋ ସାଉଣ୍ଡ ହେଲା ଗୋଟେ ଆରେ ସେ ଆରେ ଆଉ କହୁଛି ଆମେ ଏଇଠି ପଳେଇ ଯିବା ତାହେଲେ ପାଖକୁ ଗଲେ ବହୁତ ଭୟଙ୍କର ଜାଣିନି। ତମେ କେବେ ଆସିଛ ରାତିରେ ନା? ହଁ ରାତିରେ ଆସିଛି, ମୁଁ ଆସିପାରିନି। ହଁ ନା କେହି ଲୋକ ଆସନ୍ତି ଆମର। ଆରେ ମେନ୍ କଥା ହେଲା ମିଟର ଦଉଛି ହିଁ ବନ୍ଦ ହେଇଯାଉଛି, ମିଟର ଦଉଛି ବନ୍ଦ ହେଇଯାଉଛି। ବୁଝିଲ ଦେଖିବା ଏଇ ଗଛ ତ ଆପଣ ଦେଖିପାରୁଥିବେ, ଯୋଉ ଏଇ ଗଛଟା ଏଇ ଗଛରେ ଦେଖିପାରୁଥିବେ ଗଛ ମରିଯାଇଛି। ହଁ ଗଛ ମରିଯାଇଛି, ତା ସହିତ ହଉଛି ଦେଖନ୍ତୁ ଯୋଉ ମରିଗଲା ପରେ ଗଛଟା ଡାଳ ବି ଭାଙ୍ଗି ଯାଇଛି, ବୁଝିପାରୁଛନ୍ତି? ଯୋଉ ଡାଳ ପୁରା ଟୋଟାଲ ଗଛଟା ଭାଙ୍ଗି ଯାଇଛି, ଖାଲି ଶୁଖିଲା ଗଞ୍ଜା ଠିଆ ହେଇଛି, ବୁଝିପାରୁଛନ୍ତି? ଆମେ ମୁଁ ସେଥିପାଇଁ ବାରମ୍ବାର ମନା କରୁଛୁ, ବୁଝିପାରୁଛ ନା କେମିତି ମିଟର ଦୌଡ଼ୁଛି।
କହୁଛି ପଳେଇ ଆସ ଆଉ ଯିବାନି ତମେ ବାଧ୍ୟ କରିଲ ଆସିବା ପାଇଁ ଗଛଟା ଦେଖିପାରୁଛ ନା ଗଛର ଅବସ୍ଥା କ'ଣ ହେଇଛି ସେ ଗଛକୁ ରଖୁନି ଆମକୁ କ'ଣ କରିବ ପଳେଇ ଆସ ଭାଇ ଭାଇ ପଳେଇ ଆସ ଭାଇ ପଳେଇ ଆସ ଏପରି ସାଉଣ୍ଡ କିସ ହଉଛି ଭାଇ ହଁ ପଳେଇ ଆସ ତମେ ଯାଅନି ଏପରି ସେ ସାଉଣ୍ଡ ଭାଇ ବହୁତ ଜୋର ଭାଇ ସେଇଭଳିଆ ସାଉଣ୍ଡ ହେଲା ଭାଇ ଫେରେ ପଳେଇ ଆସ, ଭାଇ ପଳେଇ ଆସ, ଜୋର ହେଲା ମୁଁ ଭାଇ ଭାଇ କହୁଛି, ଜାଗାଟା ପୁରା ମାନେ ଭାଇ ଡେଞ୍ଜର ଭାଇ ଦେଖାଉଛି ଭାଇ ପଳେଇ ଆସ ଭାଇ ପଳେଇ ଆସ ପଳେଇ ଆସ ଆରେ ଭାଇ ଟେକି ନେଇଯିବ ମୁଁ ଟେକି ନେଇଯିବ ଟେକି ନହେଲେ ଯଦି କିଛି କାହାର ଅସୁବିଧା ହେଲା କିଏ ବୁଝିବ ସେ ନବ ସେ କେତେ ଜଣ ଥିବେ ସିଏ ନଥିବେ ସେ କାହାକୁ ଯଦି ଆମେ ଏତେ ଜଣ ଅଛେ ସେ ଯଦି କାହାକୁ ଇଏ କରିବ ସମୀର ମୋ ପାଖକୁ ଟିକେ ଶୁଣିଲ ଟିକେ ମତର କଥା ଲାଇଟ୍ ସେ ଦେଇଥିବ ହେଲା ଆରେ ଭାଇ ଭାଇ ଏଇ ଜୁମ୍ କର ଆରେ ଏଇ ଯେମିତି ପାସ୍ କଲା ଭାଇ ବହୁତ ଟୋଟାଲ ମଶାଳି ହୋଇଟା ଭାଇ ପୁରା ଜଙ୍ଗଲ ଟୋଟାଲ ନା ହଁ ନାଇଁ ଯିବା ଭିତରକୁ କ'ଣ କହୁଛୁ ଆଉ ରହିଲେ କ'ଣ ଆରେ ଏଟା ଗୋଟେ କି ଘର ଏଇଟା ମୁଁ ମଶାଳି ମନା କରୁଛି ଯିବାନି ଆରେ ଭାଇ ଫୋକସ୍ କର ଉଡ଼ିଗଲା କ'ଣ ଉଡ଼ିଲାଣି ମାନେ ଏ ଡାଳୁ ସେ ଡାଳୁ ଡେଇଁଲା ଭଳିଆ ଲାଗିଲା ହଁ ମାନେ ବାସ୍ କ'ଣ ଡେଇଁଲା ଗଛ କିଛି ହଉନି ଭାଇ ବିଶ୍ୱାସ କରିପାରିବ ଭାଇ ଯେମିତି ଲାଗିଲା କି ମୋତେ ଦେଖାଲା ପରେ ମାନେ କେଉଁ ଡେଇଁକି ମାନେ ଏତେ ସର୍ଟ ମାରିଲା ବି କି ଉଡ଼ିକି ଗଲା ଭଳିଆ ଯେଉଁଟାକି ଆମ ସମୀର ଭାଇ କହିଲେ କି ଯେଉଁ ଡେଇଁକି ଗଲା ଭଳିଆ ପଳେଇ ଯିବା ଆପଣ ବୁଝୁନାହାନ୍ତି କାହିଁକି ପଳେଇ ଯିବା ତ ଠିକ୍ କଥା କହୁଛନ୍ତି ସାଉଣ୍ଡ ହେଲେ ସେପଟେ କଂସା ବାସନ କି ଗଡ଼ିଲା ଭଳିଆ ସାଉଣ୍ଡ ହେଲା ଫୁକାଲା ଭଳିଆ ସେ ଭାଇ ଆବାଜ ହେଲା ଭାଇ ଉମେଶ ଭାଇ ତମେ ପଛକୁ ଯାଇ କ'ଣ তুমি ଏତେ ଡର ଲାଗୁଛ ମୁଁ ଦୌଡ଼ିକି ପଳଉଛି ତମେ ବୁଝିପାରୁନ ତମେ ଜାଣିନ ନା ତମେ ଏ ବିଷୟରେ କ'ଣଟା ହେଉଛି ଗୋଟେ କ'ଣଟା ଏଠି ଗୋଟେ କ'ଣ ଏଇ ଭାଇ ଠଙ୍ଗ ଠଙ୍ଗ କିଏ ଭାଇ ଲୁହା ବାଡ଼େଇଲା ଭଳିଆ ଆବାଜ କରୁଛି ହେଉଛି ନା କିଛି ଗୋଟେ ଯାହା ଗୋଟେ ଆକ୍ଟିଭିଟି ହେଉଛି ନିଶ୍ଚୟ ଗୋଟେ କ'ଣ ଆକ୍ଟିଭିଟି ଅଛି ଯାହା କହୁଛି ନାଇଁ ତମେ ଆମ ସାଙ୍ଗେ ରହିବା ଦରକାର ଆମେ ତ ଯିବାକୁ ଆମେ ଏତେ ସାହସ କରିବୁ ତମ ସହିତ ଏତେ ବାଟ ଆସିଲେଣି ମୁଁ ଆଉ ଯିବିନି ତମେ ଯଦି ଯିବ ଯାଅ ମୁଁ ଆଉ ଯାଇପାରିବିନି ଡରିବାର କିଛି ନାହିଁ ତମେ ବୁଝିନ ତମେ ଜାଣିନ ତମେ ଜାଣିନ ଭାଇ କ'ଣ କହୁଛ ଯିବା ମୁଁ ତ କହୁଛି ଭାଇ ମୁଁ ଅଲୱେଜ ରେଡି ଆଇ ଏମ୍ ଏଭରି ରେଡି ମୁଁ ସବୁବେଳେ ତୁମକୁ ମନା କରିବି ତୁମେ ସାର୍ ଗୋଟେ ଜିନିଷ ହେଲା ଆମେ ତୁମକୁ ଡାକିଲୁ କ'ଣ ପାଇଁ କି ତମେ ଯେହେତୁ ପାଖ ଲୋକ ଜାଣିଥିବ କ'ଣ ବିଷୟରେ ଆମକୁ ଟିକେ ନେଇକି କରିବ କାହିଁକି ଜାଣିଛ କ'ଣ ଅସୁବିଧା ହେଉଛି ଆକ୍ଟିଭିଟି ହେଉଛି ତମେ ଏ ବିଷୟରେ ଜାଣିନ ବୋଲି ତମେ ଆମେ ଏ ବିଷୟରେ ଜାଣିଥାନ୍ତ ଏ ଏରିଆ ବିଷୟରେ ଜାଣିଥାନ୍ତ ଏମିତି କିଛି କରିନଥାନ୍ତ ଆରେ ଭାଇ ଚାଲ ମୁଁ ଯାହା ବି ହଉ ଭାଇ ଚାଲ ଯିବା ଥରେ ଦେଖିବାଟା କ'ଣ ହେଉଛି ଆମେ ଭାଇ ଏତେ ବାଟ ଭାଇ ଆସୁଛୁ ମୁଁ ତ ବାରମ୍ବାର ମନା କରିବି ତମେ ଭାଇ ଆସ ଭାଇ ଟିକେ ଚାଲ କିଛି ନାହିଁ ତମେ ଆମ ସାଙ୍ଗରେ ରହିବ ଭାଇ ଆମେ ଅଛୁ ଭାଇ 5 ଜଣ ଅଛୁ ଆସ ଭାଇ ଆସ ଭାଇ ଆସନ୍ତୁ ଭାଇ ଆସନ୍ତୁ ଭାଇ ଟୋଟାଲ ପ୍ଲେସ୍ଟା ଭାଇ ଦେଖନ୍ତୁ ଭାଇ ବହୁତ କିଛି ଆକ୍ଟିଭିଟିଜ୍ ଘଟୁଛି ଯେଉଁଟାକି ମିଟରରେ ଭାଇ ପ୍ରାୟ ରିଡ୍ ଆସୁଛି ପ୍ରାୟ ରିଡ୍ ଆସୁନି ପୁରା ଜଙ୍ଗଲଟା ଟୋଟାଲ ମାନେ ଏଇ ଜଙ୍ଗଲଟା କେମିତି କହିଲ ମାନେ ଜଙ୍ଗଲକୁ ରାସ୍ତା ଅଛି କିନ୍ତୁ ଜଙ୍ଗଲ ରାସ୍ତା ରହିଲେ କିସ ହବ କିନ୍ତୁ ଟୋଟାଲ ଚାରିଆଡ଼େ ଭାଇ କେମିତି ମାନେ କୁଆ କୋଇଲିକୁ ସାଉଣ୍ଡ ଏଇ କ'ଣ ସାଉଣ୍ଡ ହେଲାନି ଡେଇଁଲା ଭଳିଆ ଲାଗିଲା ଉପରୁ ହଁ ବା ଉପରୁ ଡେଇଁଲା ଭଳିଆ ଲାଗିଲା ଭାଇ କହୁଛି ବାରମ୍ବାର ତମେ ପଳେଇ ଚାଲ ବୋଲି ତମେ ଆସୁନ ଯାଉନ ତମେ କହୁଛ ଆଉ ଆମେ ଯାହା ପରିଣାମ ହବ ତମେ ବୁଝିବ ଆରେ ରମେଶ ଏଇପଟେ ଏଇ ଟୋଟାଲ ଭାଇ ଆଉ ଗୋଟେ କଥା ଭାଇ ଏଟା ଏପା ସାଇଡ୍ ଭାଇ ଗୋଟେ ମାନେ କହିବାକୁ ଗଲେ ଗୋଟେ ହୁଡ଼ି ଟାଇପ୍ର ଏଟା ଭାଇ ସେପଟେ ଦେଖିଲ ତୁ ଜୁମ୍ କଲ ସେପଟେ
ये भाई किए ये देखो भाई ये छुड़ा है भाई कौन ये भाई किए से कौन भाई किए यस ये भाई किए ये भाई किए सेठी ये भाई भाई विश्वास करने क्यों चाली गले भाई ये भाई ये लाइफ की जाता ये ପୁରା ଜଙ୍ଗଲ ଭିତରେ ଦେଖ କୁକୁରୀ ଭଳିଆ ଦେଖାଯାଉଛି ନା अरे भाई कुकुर से डेऊची रे भाई अरे भाई के डेऊची भाई अरे भाई के डेऊची हाँ रे हां କେଟେ ହଉଛି कुकुर पाको जीवा ପରିବେଶ କାହିଁ ବୁଝୁନ କଣ ମାନେ ମୋ ମୁଣ୍ଡ ବୁଲୁଛି ଭାଇ ଭାଇରେ ହଉଛି ତମ ମାନେ हां हां ଭାଇ ଭାଇ ମୋ ମୁଣ୍ଡ ବୁଲୁଛି ଭାଇ ବହୁତ कोन हला ଯିବାନି ଭାଇ कोन हो हो ବୁଲୁଛି ଭାଇ ବହୁତ ଜୋର ଭାଇ ଯିବାନି मुंडो बुलुची ଆଜ୍ଞା अरे भाई पानी आनते किस होला पानी अछि ପାଣି ତ ବ୍ୟାଗରେ ରହିଲା କ୍ୟାମ୍ପରେ ରହିଯାଇଛି ପାଣି ए भाई पानी के भाई कोन कोन होउची कोन ଭାଇ ଆଜ୍ଞା ଭାଇ हां ଯିବାନି ଭାଇ ମୋ ମୁଣ୍ଡ ବୁଲୁଛି ଭାଇ ଜୋର ଭାଇ ନାଇଁ ଏଠୁ ତାକୁ ନେଇ ଚାଲ आ तो मना करछु ना आसे पई तते मु तो मना करछु ना आसे पई तते मु ନା ଭାଇ ଆଉ ଯିବାନି ଭାଇ ବହୁତ ଜୋର ଭାଇ ମୁଣ୍ଡ ବୁଲୁଛି ଗୋଟେ କାମ କର ଏଠୁ ତାକୁ ନେଇ ଚାଲ ଡେଞ୍ଜର ଭାଇ ଏ ଜାଗା ଭାଇ ଏ ଏରିଆ ତାକୁ ନେଇ ଚାଲ ନହେଲେ ଏ ଏରିଆ ଭାଇ ଭଲ ଜାଗା ଭାଇ ଭଲ ନାହିଁ ଭାଇ ବହୁତ ଡେଞ୍ଜର ଜାଗା ତମେ ଆଗରୁ ଆଗରୁ ଭାଇ ଚାଲ ବୋଲି ତମ ବାରମ୍ବାର आ तते तो मु मना करी तू आस्तुल कोन पे तो प्रथम तो तुम कहिस ना बला तू आगा जिमो तो प्रथम कहिस ना कहिनी तते मु କହିଲ ଭାଇ ମୁଁ ହଉ ଠିକ ଅଛି ଏଠି ଡିସିସନ କଲେ अरे भाई चल ଚାଲ ଏଠୁ ପଳେଇ ଚାଲ ए धरिलो ताको धरिलो अरे भाई ए जण धरिलो ताको ए भाई तू धर ପଳେଇ ଚାଲ ମୋ କଥା ମାନୁ ତ ତମେ ସତ अरे भाई भाई पळे भाई ଶୁଣିବନି ମୋ କଥା ମାନିବନି ନେଇ ଚାଲ अरे भाई ଛୁଆ ଧର ତାକୁ ଧର धर भाई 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 मैंने तो भाई छिड़ा ही पानी भाई भाई आस पळे पळे आस भाई जाओ भाई बोलो भाई भाई वीडियो तो भाई एती बाटा भाई जा भी वीडियो कलु भाई प्रथम कथा भाई माने हमर पिला गोटे भाई जा मुंड बोलेला से भाई आपन को आउरी किछि ବୁଝିବନି ବୁଝିଲ ତମେ ଅବୁଝା ହେଲେ ଏଇଆ भाई आउरी किछि वीडियो भी आपन देखैनी भाई जा पर कि से पिला बता मुंडू माने सी कोन लागु कि ता कि मुंडू की बाडेला वाला पछु की बाडेला होली भाई तक जोला में से तळे बाडेला वाला भाई लागु से भाई ता मुंडू की बाडेला भाई लागु भाई से छिड़ा हला वाला भाई परिस्थिति ना भाई ए भाई हमें पड़ी जाउ भाई पळे चल से वीडियो देखि गला से पळे चल जहाँ भी हो आम एपर्त भिडियो भी करूँ जहाँ भी आम देखिलु भाई एभलिया भाई मुझे साउंड के शुणी नी भाई भाई टोटा भाई बेला भाई कड़े पड़ेगा भाई टोटा भाई से बेला टोटा से जहाँ बेला था बेला ही कड़े पड़ेगा ତମକୁ ପଛମରୁ କହିଛି तापर जाला भाई ये तो भाई एक मुंड धरी बसी ଦେଖିପାରୁଛୁ एकू नबा कि ଭାଇ ମତ ଯାଅ ଭାଇ ଜଲ୍ଦି ଭାଇ ଭଲ ଜାଗା ମୁଁ ମନା କରି ଆସିଛି ବାରମ୍ବାର କାରଣ ମୁଁ ଏ ବିଷୟରେ ଜାଣିଛି ତମେ ସେଥିପାଇଁ ମନା କରୁଛି ତମେ ଶୁଣିଲନି ଏବେ ତ ସମ୍ଭାଳିବ ନେଇଯାଅ ଭାଇ ନେଇଯାଅ ତାକୁ ଏଥର ପୁଣି କେଉଁ ଗୁଣିଆ ଦେଖିକି ନେଇକି ଯେତେ ହବ ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଭାଇ କଥା ହେଉଛି ଏ ପିଲାଟା ହିଁ ଭାଇ ଆମର ଆଜି ୱିକେଣ୍ଡ ଯାହା ବି ଆଗକୁ ଯାଇଥାନ୍ତି ଆପଣଙ୍କୁ ଆଉ ଡିଟେଲ୍ ଦେଖାଇଥାନ୍ତି ଭାଇ ମୁଁ ୟାରି ପାଇଁ ହିଁ ଯାଇପାରିଲି ଭାଇ ଏଇଠି ରହୁଛି ଭାଇ ଜୟ ମହାକାଳ।